ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ। ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ନିଶ୍ଚୟ। ଆମର କିଛି ଦିନ ପୂର୍ବେ ଭିଡ଼ିଓର ଶୀର୍ଷକ ଥିଲା ଜଗନ୍ନାଥ ଚାହିଁଲେ କ'ଣ ନ ହୁଏ। ମୋର୍ ଦ୍ୟାନ୍ 1 ଲାଖ, ଲକ୍ଷ ଉପରେ ଭିଓର ଏଇ ମହାପ୍ରଭୁଙ୍କୁ ନେଇକରି, ଭଲ ପାଇବାକୁ ନେଇକରି ଲକ୍ଷେ ଉପରେ ଭିଓର। ପ୍ରଥମ ଭିଡ଼ିଓ ଯିଏ ଲକ୍ଷେ ଉପରେ ଭିଓର, ସେଇ ଭଲ ପାଇବା ଥିଲା। ଆପଣମାନେ ତାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ଚାଲିଥିଲେ, ମାନେ ସେୟାର କରିଥିଲେ ସେ ଭିଡ଼ିଓକୁ, ମହାପ୍ରଭୁଙ୍କ ମହିମାକୁ ପ୍ରଚାର କରେଇଥିଲେ। ସେ ଭାବଗ୍ରାହୀ, ସେ ଭାବକୁ ନିଅନ୍ତି। ଥରେ ନାରଦ ପଚାରିଥିଲେ, ପ୍ରଭୁ ଆପଣ କେଉଁଠି ଥାନ୍ତି? ପ୍ରଭୁ ହସିଥିଲେ, କହିଥିଲେ ଯେଉଁଠି ମୋର ଗୁଣକୀର୍ତ୍ତନ ହେଉଥାଏ, ମୋ ବିଷୟରେ ଯେଉଁଠି ସମସ୍ତେ ଅନ୍ତର ସହିତ କଥା ହେଉଥାନ୍ତି, ମୁଁ ସେଇଠି ଥାଏ। ନାରଦ, ମୁଁ ବୈକୁଣ୍ଠରେ ନଥାଏ, କେଉଁ ମନ୍ଦିରରେ ନଥାଏ, ସେଠି କେବଳ ସିମ୍ବଲିକ୍ ଥାଏ। ମୁଁ ତ ସେଇଠି ଥାଏ ଯେଉଁଠି ମୋତେ ଭାବରେ କିଛି ଲୋକ ମୋତେ ଡାକୁଛନ୍ତି, ନହେଲେ କିଛି ଲୋକ ମୋ ବିଷୟରେ କଥା ହେଉଛନ୍ତି, ମୁଁ ସେଇଠି ହିଁ ଥାଏ। ସେଇ ଭାବ ହେଉଛି ତାଙ୍କ ମହିମାକୁ ଅଲଗା ଆମର ଆତ୍ମୀୟ ସ୍ୱଜନ କି ପାଖ ତାଙ୍କ ପାଖରେ ପହଞ୍ଚେଇବା, ସିଏ କେମିତି ଭାବରେ ବୁଡ଼ିଯାଉ, ଯେଉଁଟାକୁ ଆମେ କହୁଛୁ ସେୟାର। ଏଇ ମହାପ୍ରଭୁଙ୍କ ମହିମାକୁ ସେୟାର କରନ୍ତୁ, ଅଲଗା ସହିତ ସେ ଭାବକୁ ପହଞ୍ଚାନ୍ତୁ। ନିଶ୍ଚୟ ଆପଣମାନେ ସେୟାର କରୁଥିଲେ ବୋଲି ତ ସେ ଭିଡ଼ିଓଟି ଲକ୍ଷ୍ୟ ହେଲା। ମୋର ଜଣେ ଅନ୍ତରଙ୍ଗ, କିଛି ଦିନ ପୂର୍ବେ ଅନ୍ତରଙ୍ଗ ମହାପ୍ରଭୁଙ୍କୁ ସେ ଭଲ ପାଆନ୍ତି, ତାଙ୍କ ସହିତ କୃପାମୟ ସିଏ, ତାଙ୍କୁ ଭଲ ପାଉଥିବା ପ୍ରତିଟି ଆତ୍ମା ସହିତ ମୋର ଆତ୍ମାକୁ ମିଳନ କରାଇ ଦିଅନ୍ତି। ଯେମିତି ଆପଣମାନଙ୍କ ସହିତ ଏଇ ଓଡ଼ିଶା 365 ଯେଉଁ ପ୍ଲାଟଫର୍ମଟା ମାଧ୍ୟମରେ ଚ୍ୟାନେଲର ଆପଣମାନେ ଯେମିତି ଆମେମାନେ ଗୋଟେ ଏତେ ସୁନ୍ଦର ପବିତ୍ର ପରିବାରର ସଦସ୍ୟ ବନିଗଲେ। ପ୍ରତି ରବିବାର ଯେତେବେଳେ ଆସେ ଜଗନ୍ନାଥ ମହିମା ଆସେ ଓଡ଼ିଶା 365ରେ, ଆପଣମାନେ ବହୁତ ଆତୁର ହେଇଥାନ୍ତି, ଅନ୍ତରରେ ଭଲ ପାଇବା ଥାଏ, ଝୁରିବା ଥାଏ। ମୁଁ କିନ୍ତୁ ରବିବାରର ଯେତେବେଳେ ସେ ଭିଡ଼ିଓଟେ ସରିଯାଏ, ତାପରେ ମୁଁ ଆଶଙ୍କିତ ଥାଏ। ମୁଁ କିନ୍ତୁ ଆପଣମାନଙ୍କର ଯେଉଁ ଭଲ ପାଇବା, ଝୁରିବାପଣ ଥାଏ, ଖୁସିରେ ଥାଏ ଯେ ଆଜି ଜଗନ୍ନାଥ ମହିମାରେ କ'ଣ ଆସୁଛି, କ'ଣ ଦେଖିବା, ମହାପ୍ରଭୁଙ୍କର କେତେ ବିଚିତ୍ର ଲୀଳା ଦେଖିବା। ତାପରେ ଆପଣମାନଙ୍କର ଖୁସି ଥାଏ, କିନ୍ତୁ ମୋ ମନରେ ଆଶଙ୍କା ଥାଏ, ଆତଙ୍କିତ ଥାଏ, ପ୍ରଭୁ ଆପରେ କ'ଣ, ପ୍ରଭୁ ଆପରେ କ'ଣ, ମୁଁ ତ କିଛି ଜାଣିନି, ମୁଁ ଆପରେ ଆପଣଙ୍କ ମହିମା କ'ଣ କହିବି, ମୁଁ ତ କିଛି ଜାଣିନି, ଆପଣ ଟିକେ କୃପା କରନ୍ତେନି। ଆସନ୍ତା ରବିବାର ପାଇଁ ସବୁ ଆମ ଆପଣଙ୍କ ପରିବାରର ସଦସ୍ୟମାନେ ଚାହିଁ ବସିଥିବେ, ଆଖିରେ ଆଖିରେ ଲୁହ ନେଇ, ମନରେ ମେଞ୍ଚାଏ କୋହ ନେଇ, ଆପଣଙ୍କ ଭଲ ପାଇବା ଚାଙ୍ଗୁଡ଼ିରେ ଅଜାଡ଼ିବା ପାଇଁ ପ୍ରସ୍ତୁତ ହେଇକି ଥିବେ। ଆପଣ କିଛି କହିଦିଅନ୍ତିନି, ଆପଣ କିଛି ଦେଖେଇ ଦିଅନ୍ତିନି, ଆପଣ କିଛି କୃପା କରନ୍ତିନି, ମୋ ପାଇଁ ନହେଲେ ବି ସେମାନଙ୍କ ପାଇଁ, ସେମାନଙ୍କ ଭାବ ପାଇଁ। କୃପାମୟ ସେ ହିଁ ପାତ୍ର ଦେଇଦିଅନ୍ତି, ଭଲ ପାଇବା ପାତ୍ରକୁ ବି ଭରି ଦିଅନ୍ତି ଆପଣମାନଙ୍କ ପାଇଁ। ମୁଁ ତ କିଛି ନଥାଏ, କେଉଁଥିରେ ଭାବରେ ଆପଣମାନଙ୍କୁ ସେଇ ଭାବକୁ ନେଇଯିବା ପାଇଁ ଅନ୍ତର ମୋର ଝୁରୁଥାଏ। ପାତ୍ରକୁ, ଶୂନ୍ୟ ପାତ୍ରକୁ ସେ ଭରି ଦିଅନ୍ତି, ପୂର୍ଣ୍ଣତା ଆଣନ୍ତି, ଭଲ ପାଇବାର ପୂର୍ଣ୍ଣତା ଆଣନ୍ତି, ପାତ୍ର ହିଁ ସେ ଦିଅନ୍ତି। ହଁ, ଆମମାନଙ୍କର ଭଲ ପାଇବାର ପାତ୍ରକୁ ହିଁ ଭରି ଦିଅନ୍ତି, ପୂର୍ଣ୍ଣ କରିଦିଅନ୍ତି। କେବଳ ଗୋଟିଏ ବିଶ୍ୱାସରେ ସମସ୍ତଙ୍କୁ ପ୍ରମାଣ କରିଦିଅନ୍ତି, ମୁଁ ହିଁ ଅଛି, ମହାପ୍ରଭୁ ତ ଅଛନ୍ତି। ସେମିତି ମୋର ଜଣେ ଆତ୍ମୀୟ ହେଲେ, ମହାପ୍ରଭୁଙ୍କୁ ଭଲ ପାଉଥିବା ଜଣେ ମୋର ଆତ୍ମୀୟ ହେଲେ, ସିଏ ମୋତେ ତାଙ୍କ ଜୀବନର କାହାଣୀ କହୁଥିଲେ। ମୁଁ ନାଁ କହିପାରିବିନି, ଯେହେତୁ ପ୍ରାୟ ସବୁ ଭିଡ଼ିଓରେ ମୁଁ। ସେଟା ତ ପ୍ରମାଣ ବୋଲି କହିବିନି, ସବୁ ଭିଡ଼ିଓରେ ସେୟାର କରେ, କାହିଁକିନା ଆପଣମାନଙ୍କ ମନରେ ଗୋଟେ ଦୃଢ଼ ବିଶ୍ୱାସ ଆସୁ, ଅସମ୍ଭବ ଆଉ କିଛି ନଥାଏ ମହାପ୍ରଭୁଙ୍କ ପାଇଁ, ସବୁକିଛି ସମ୍ଭବ। ତେଣୁ ମୁଁ ସବୁ ପାତ୍ରମାନଙ୍କର ଫଟୋ ସେୟାର କରେ, କାହାର ଭିଡ଼ିଓ ସେୟାର କରେ ଏଇ ଓଡ଼ିଶା 365 ମାଧ୍ୟମରେ। ଆବଶ୍ୟକ ନଥାଏ, ମହାପ୍ରଭୁଙ୍କ ମହିମାର ପ୍ରମାଣ ଦେବା ଆବଶ୍ୟକତା ନଥାଏ। ସେଟା ପ୍ରମାଣ ନୁହେଁ, ଆପଣଙ୍କ ଆଖିରେ ଆହୁରି ଭଲ ପାଇବାର ଭାବର ଅଶ୍ରୁ ଆସୁ। ଏଇ ମହାପ୍ରଭୁଙ୍କ ଲୀଳା, ଅପୂର୍ବ ଲୀଳା ଜ୍ୱଳନ୍ତ ଦେଖି ସାରିଲା ପରେ ଆପଣଙ୍କର ମନ ଭିତରେ କୋହ ଆସୁ, ସେଇ ଲୁହ ଟୋପାଇ ଝରେଇ ଦିଅନ୍ତୁ। ଏଇ ଲୀଳାର ଯେଉଁ ଦିଏ, କିଛି ଫଟୋ ଦିଏ, ଭିଡ଼ିଓ ଦିଏ, ଆପଣମାନଙ୍କ ମନରେ ଭାବର ଲୁହ ଆସୁ, ପ୍ରମାଣ ପାଇଁ ଦିଏ ନା। ସେ ବାବୁ ଜଣକ, ମୋ ନାଁ କହୁନି, ଏ କଟକର ଗୋଟେ ସମ୍ଭ୍ରାନ୍ତ ବଂଶର। ତାଙ୍କର ବାପା ଥିବା ଯାଏ ସବୁ ଠିକ୍ ଥିଲେ, ବହୁତ ବଡ଼ ବିଜନେସ୍ ଚାଲିଥିଲା ତାଙ୍କ ପରିବାରର, ବହୁତ ସମ୍ଭ୍ରାନ୍ତ ବଂଶ କଟକର। ବାପା ମରିଗଲା ପରେ ଯେମିତି ତାଙ୍କ ଭାଗ୍ୟର ଆକାଶରେ କଳା ବାଦଲ ଛାଇ ଆସିଲା। ବାହା ହେଇଥାନ୍ତି, ସିଏ ଯେମିତି ଭଲ ପାଆନ୍ତି, ତାଙ୍କର ପତ୍ନୀ ଯାହାକୁ ବାହା ହେଲେ ସେ ଆହୁରି ଭଲ ପାଆନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ କୃପା ସିଏ ସେମିତି ଯେମିତି ଯୋଡ଼ିଲା ପରି ଦୁଇ ଜଣଙ୍କୁ ଯେତିକି ନ ଭଲ ପାଆନ୍ତି ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ଯାକ ମିଶିକିରି ମହାପ୍ରଭୁଙ୍କୁ ବେଶୀ ଭଲ ପାଆନ୍ତି। ତାଙ୍କର ଗୋଟେ ବାହା ହେଲା ପରେ ଛୋଟ ପୁଅଟି ହେଇଥାଏ। ବାପା ମରିଗଲେ। ବାପା ମରିଗଲା ପରେ ତାଙ୍କର ମା ଆଉ ଭାଇ କୌଣସି ଏକ କାରଣରୁ ଭୀଷଣ ପାରିବାରିକ ଅଶାନ୍ତି ସୃଷ୍ଟି କରି ବିନା ଦୋଷରେ ତାଙ୍କୁ ଘରୁ ବିଦା କରିଦେଲେ। ସବୁ ପ୍ରପର୍ଟି ଫପର୍ଟିରୁ ତାଙ୍କୁ ବେଦଖଲ କରି ଘରୁ ବିଦା କରିଦେଲେ। କହିଲେ, ନାଇଁ, ତୁ ବାପା ମରିଗଲା ପରେ ଏଇ ଯେଉଁ ପ୍ରପର୍ଟି ହେଉଛି, ତାଙ୍କର ମା କହିଲେ, ଏଇଟା ମୋର ସବୁ ବାପାର ପ୍ରପର୍ଟି, ମାନେ ମୁଁ ତାଙ୍କର ଧର୍ମପତ୍ନୀ ହିସାବରେ ମୋର ସବୁ ଅଧିକାର, ମୋର ଇଚ୍ଛା ଯାହାକୁ, ତୁ ଏ ଘରୁ ବାହାର। ସମସ୍ତରୁ ବେଦଖଲ କରିଦେଲେ। କୁଆଡ଼େ ଯିବେ? ଏତେ ବଡ଼ ସମ୍ଭ୍ରାନ୍ତ ବଂଶର ଲୋକ, ହସିବେ। କାହା ପାଖରେ ହାତ ବି ପତେଇବାର ଶିଖିନାହାନ୍ତି ଛୋଟବେଳୁ। ହାତ ପତେଇଲେ ଲୋକ ହସିବେ। ଯେତିକି ସମ୍ଭ୍ରାନ୍ତ ବଂଶ ହିସାବରେ ନ ହସିବେ, ସେତିକି ମହାପ୍ରଭୁଙ୍କୁ ଭଲ ପାଉଥିବାର ଆତ୍ମାଟା ବା ତାର ପଇସା ନଥାଏ ତା ପାଖରେ, କିନ୍ତୁ ଆତ୍ମସମ୍ମାନକୁ ନେଇ ବଞ୍ଚିବାକୁ ସେ ଶ୍ରେଷ୍ଠ ମନେ କରେ। କାହିଁକିନା ସେ ଜାଣିଛି ତାର ଆତ୍ମସମ୍ମାନ କେବଳ ମହାପ୍ରଭୁ। ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକ କେବେ ଅନ୍ୟାୟ ହିଁ କରିପାରେ ନା। କାହାର ଗରିବଙ୍କୁ ତଣ୍ଟି ଚିପିବା ଶିଖିନି ସିଏ, ଗରିବଙ୍କୁ ତଣ୍ଟି ଚିପିବା ଶିଖିନି। ନିଜ ଖାଇବା ଦେଇ ଦେଇଛି ଅନ୍ୟ ଲୋକକୁ, କିନ୍ତୁ କାହାର ଖାଇବା ଛଡ଼େଇବା ଶିଖିନି। ମହାପ୍ରଭୁ ହିଁ ସେମିତି ନିଜେ କେବେ ନିଜେ ଭୋକିଲା ରହି ଅନେକ ଲୋକଙ୍କୁ, ଅନେକ ଭକ୍ତଙ୍କୁ ନିଜ ଭୋକିଲା ରହି ଖୁଆଇବାର ଅନେକ ଜ୍ୱଳନ୍ତ ଉଦାହରଣ ଅଛି। ରତ୍ନ ସିଂହାସନ ଛାଡ଼ିଦେବାର ଜ୍ୱଳନ୍ତ ଉଦାହରଣ ଏବେ ବି ଅଛି, ଏବେ ବି ଅଛି। ସେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘର ଛାଡ଼ିକିରି ଯେତେବେଳେ ଘରୁ ବିଦା କରିଦିଆହେଲା, ଆସି ଗୋଟେ ଜାଗାରେ ବସିଛନ୍ତି। ପାଖରେ କିଛି ନାହିଁ, ଯେତିକି ଅଳ୍ପ ପଇସା ଥିଲା। ଛୋଟ ପିଲାଟା, କ'ଣ କରିବେ? ରାସ୍ତା କଡ଼କୁ ବା ଯିବେ, କେଉଁଠି ଶୋଇବେ? ଗୋଟେ ସପଟି କିଣିଲେ। ସପଟି କିଣିଲେ, ଗୋଟେ ଜାଗାରେ ତାଙ୍କ ସ୍ତ୍ରୀକି ବସେଇଲେ। ଇଏ ମାସରେ ତିନି ଚାରି ଥର ମହାପ୍ରଭୁଙ୍କ ପାଖକୁ ଆସନ୍ତି ଦର୍ଶନ କରିବା ପାଇଁ। ଦର୍ଶନ କ'ଣ, ଆସନ୍ତି, ମହାପ୍ରଭୁଙ୍କୁ ଟିକେ ଦେଖିଦିଅନ୍ତି, ତାଙ୍କ ମନ ଖୁସି ହେଇଯାଏ, ପଳେଇ ଯାଆନ୍ତି। ସେଠୁ ତାଙ୍କ ସ୍ତ୍ରୀକି କହିଲେ, ଛୋଟ ଛୁଆଟେ, କହିଲେ, ଦେଖ, ଆମ ପାଖରେ କିଛି ନାହିଁ, ଆଉ ତୁ ବି ଜାଣିଛୁ ମୁଁ କାହା ପାଖରେ, ମୁଁ ଯଦି ପାଟି ଫିଟେଇବି ମୋତେ ଲକ୍ଷ ଲକ୍ଷ ଟଙ୍କା ମିଳିଯିବ, କିନ୍ତୁ ମୁଁ ତ କାହାକୁ ମାଗିପାରିବେ ନାହିଁ କି ମୁଁ କାହା ଦୟା ଚାହୁଁନାହିଁ। ତେଣୁ ଗୋଟେ କଥା, ସିଏ ତ ଆମର ସବୁକିଛି। ମୁଁ ତୋର ସ୍ୱାମୀ ହିସାବରେ ତୋ ଜୀବନକୁ କ୍ଷତି ସୁରକ୍ଷା ଦେବା ମୋର କର୍ତ୍ତବ୍ୟ, କିନ୍ତୁ ମୋ ଜୀବନ ମୋ ହାତରେ। ମୁଁ କିନ୍ତୁ ଭାବିଛି ଜୀବନରେ ଶେଷ ଥର ପାଇଁ ମୁଁ ଯାଉଛି ଏବେ ମହାପ୍ରଭୁଙ୍କ ଦର୍ଶନ କରିକିରି ଆସିବି। ମହାପ୍ରଭୁଙ୍କୁ ଦର୍ଶନ କରିସାରି ଆସିବା ପରେ ମୁଁ ଜୋବ୍ରା ଆନିକଟରେ ତାପରେ ଡେଇଁ ପଡ଼ିବି, କାହିଁକିନା ମୋର କିଛି ଆଉ ପନ୍ଥା ହିଁ ନାହିଁ। ତାଙ୍କ ସ୍ତ୍ରୀ ସେଠୁ କହିଲେ, ତୁମକୁ ଛାଡ଼ି ମୁଁ ବଞ୍ଚିବି କେମିତି? ତୁମକୁ ଛାଡ଼ି କେମିତି ବଞ୍ଚିବି? ଆମେ ଦୁଇ ଜଣ ଭଲ ପାଉ ଜଣକୁ, ସେଇ ମହାପ୍ରଭୁଙ୍କୁ। ଆମେ ତମେ ଯଦି ଡେଇଁବ ଏକା ଡେଇଁବନି, ତମେ ଯାଅ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସ, ମୁଁ ଏଇଠି ତୁମକୁ ଅପେକ୍ଷା କରିଛି। ପିଲାଟାକୁ କେଉଁଠି ଗୋଟେ ଛାଡ଼ିଦେବା, ଛୋଟ ଛୁଆକୁ, ତାର ଜୀବନ ନେବାର ତ ଆମର ଅଧିକାର ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜୋବ୍ରା ନିକଟରେ ଡେଇଁ ପଡ଼ିବା, ମରିଯିବା। ଦୁଇ ଜଣ କଥା ହେଲେ, ହସିଆ ମାନେ ମନରେ ହସ ଥିଲା। ସେଠୁ ଏ ଆସିଲେ, ମହାପ୍ରଭୁଙ୍କ ପାଖକୁ ଆସିଲେ। ସେଦିନ ମହାପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ମନ ବହୁତ ବ୍ୟାକୁଳ ଲାଗୁଥିଲା ଯେ ସେ ଜାଣିଥିଲେ ଯେ ମହାପ୍ରଭୁଙ୍କ ପାଖରୁ ଫେରି ସାରିଲା ପରେ ତାଙ୍କ ଜୀବନ ଶେଷ ହେବା ପାଇଁ ଯାଉଛି। ଯେହେତୁ ସେ ଡିସାଇଡ଼୍ କରିଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜୋବ୍ରା ନିକଟରେ ଡେଇଁ ପଡ଼ିବେ, ତାଙ୍କ ମନରେ ଆସିଲା ମହାପ୍ରଭୁ ଯେଉଁଠି ସମାଧି ନିଅନ୍ତି କୋଇଲି ବୈକୁଣ୍ଠ। କହିଲେ ମହାପ୍ରଭୁ ତ ଏଠି 12 ବର୍ଷକୁ ଥରେ ନିଦ୍ରାରେ ଶୁଅନ୍ତି। ତାଙ୍କ ମନରେ ଆସିଲା ଯେ ମୁଁ ଆଉ କେତେ ଘଣ୍ଟା ପରେ ମୁଁ ବି ଲୀନ ହେବ, ମୋ ଶରୀର ମୋ ଆତ୍ମା ଲୀନ ହେଇଯିବ। ମୁଁ କଟକରେ ପହଞ୍ଚିଲା ପରେ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ପିଲାଟାକୁ କେଉଁଠି ଶୁଆଇ ଦେଇ ଆମେ ଆମର ଆତ୍ମହତ୍ୟା କରିଦେବୁ। ସେ ପ୍ରଥମେ ଗଲେ କୋଇଲି ବୈକୁଣ୍ଠକୁ, କହିଲେ ମହାପ୍ରଭୁ ଏଠି ଯେମିତି ବିଶ୍ରାମ ନେଇଛନ୍ତି, ଆଉ ସେଇଠି ବସିଲେ। ଆଖିରେ ଲୁହ ଆସୁଥାଏ, କିଛି ଖାଇନଥାନ୍ତି। କିଛି ସମୟ ଯାଇଛି, ଜଣେ ବୃଦ୍ଧ ବ୍ୟକ୍ତି ଜଣକ ଆସିଲେ, ତାଙ୍କ ପାଖରେ ବସିଲେ, ତାଙ୍କ ମୁଣ୍ଡକୁ ଆଉଁସିଲେ, ତାଙ୍କୁ କହିଲେ ଆରେ ବାପା, ରାମଚନ୍ଦ୍ର ଭଗବାନ ହେଇ, ରାମଚନ୍ଦ୍ର ଭଗବାନ ହେଇ ସେ 14 ବର୍ଷ ବନକୁ ଯାଇଥିଲେ। ସୀତା ମା ଦେବୀ ହେଇ ସେ ତାଙ୍କ ସାଙ୍ଗରେ 14 ବର୍ଷ ବନରେ ବୁଲିଥିଲେ, ନଡ଼ାରେ ଶୋଇଥିଲେ, ଜଙ୍ଗଲର ଫଳମୂଳ ଖାଇ ବଞ୍ଚିଥିଲେ। 14 ବର୍ଷ, ଦିନ ନୁହଁ, ମାସେ ନୁହଁ, ବର୍ଷେ ନୁହଁ, 14 ବର୍ଷ ଭଗବାନ ହେଇ, ରାଜପୁତ୍ର କଥା ଛାଡ଼େ, ଭଗବାନ ହେଇ ଦୁଇ ଜଣ ଦେବୀ ହେଇ ଭଗବାନ ହେଇ 14 ବର୍ଷ ବନରେ ବୁଲିଥିଲେ, ନଡ଼ାରେ ଶୋଇଥିଲେ, ଜଙ୍ଗଲର ଫଳମୂଳ ଖାଇକିରି ରହିଥିଲେ। ଆରେ ତୋ ଜୀବନରେ ଟିକେ ଯଦି କଷ୍ଟ ଆସୁଛି, ତୁ ନିଜ ଜୀବନ, ସ୍ତ୍ରୀର ଜୀବନକୁ ଶେଷ କରିଦେବା ପାଇଁ ଭାବି ନେଇଛୁ। ତୋତେ ଭୋକ ଲାଗୁଥିବ, ଏଇ ମହାପ୍ରସାଦ ଆଣିଛି, କିଛି ଖାଇଦେ। ସେ ବୃଦ୍ଧ ଜଣକ ଆଙ୍କ ପାଟିରେ ମହାପ୍ରସାଦ ଖୁଆଇଦେଲେ। କିଛି ଆଙ୍କ ମୁଣ୍ଡରେ କିଛି ପଶିଲାନି, ବସିଛନ୍ତି, ଖାଇନାହାନ୍ତି। କାଲି ରାତିଠୁ ଯେତେବେଳେ ଘରେ ଝଗଡ଼ା କରି ତାଙ୍କୁ ବିଦା କରିଦେଇଛନ୍ତି, ଖାଇନଥାନ୍ତି। ସେଠୁ ଖାଇସାରିଲା ପରେ ଆଉ କିଛି ମହାପ୍ରସାଦ କଲେ, ଏତିକ ତୋ ସ୍ତ୍ରୀ ପାଇଁ ନେଇଯା, ସେ ବି କାଲିଠୁ ଖାଇନି। ଆଉ ଇଏ ଭୁଲ କରିବୁନୁ, ଏ ଭୁଲ କେବେ କରିବୁନୁ, ଜୀବନକୁ କେବେ ହାରେଇବୁନୁ ନା, ତୋ ସ୍ତ୍ରୀର ଜୀବନକୁ ସିଏ କହିଲା ବୋଲି ଆ ଦେହରେ ସମ୍ମତି ଦେବୁନୁ। ହଉ ତୁ ବସ୍, ମୁଁ ପାଣି ଆଣି ଆସୁଛି, ତୁ ଖାଇ ମହାପ୍ରସାଦ ପାଇଛୁ, ପାଣି ଟିକେ। ଯାଇଛନ୍ତି। ଆଙ୍କ ମୁଣ୍ଡରେ ସେଠୁ ପଶିଲା ସେତେବେଳେ, ଆରେ ମୁଁ ତ କଟକରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ଡିସାଇଡ଼୍ କରୁଥିଲୁ ଯେ ମୁଁ ଦର୍ଶନ କରିକିରି ଆସି ସାରିଲା ପରେ ଆମେ ଜୋବରାର ଆନିକଟରେ ଡେଇଁ ପଡ଼ିବୁ। ଇଏ ବୁଢ଼ା ଲୋକ ଜଣକ ଇଏ କେମିତି ଜାଣିଲେ, ଇଏ ମୋତେ କେମିତି ମୋତେ ମନରେ ସାନ୍ତ୍ୱନା ଦେଇ ଗୋଟେ ଦୃଢ଼ ବିଶ୍ୱାସ ଆଣୁଛନ୍ତି ଯେ ରାମଚନ୍ଦ୍ର ଭଗବାନ ହେଇକିରି ମଧ୍ୟ 14 ବର୍ଷ ବନକୁ ଯାଇଥିଲେ, ନଡ଼ାରେ ଶୋଇଥିଲେ, ଆଉ ତୁ କ'ଣ ଏତିକି ଟିକେ କଷ୍ଟ ପାଇଁ ନିଜ ଜୀବନ ହାରିବାକୁ ବସିଛୁ, ନିଜ ସ୍ତ୍ରୀର ଜୀବନକୁ ବି ହାରିବାକୁ ବସିଛୁ। ତାପରେ ଇଏ ସ୍ତବ୍ଧ ହିସାବରେ ବିକଳ ହେଇକରି ସେଇ ମାଟିକି ଦରାଣ୍ଡି ପକାଉଛନ୍ତି, ପ୍ରଭୁ ଆପଣ କୁଆଡ଼େ ଗଲେ, ଆପଣ ମୋତେ ଚେତେଇ ଦେଲେ, ମୋର ଏତେ ପାଖରେ ଥିଲେ, ମୋର ଏଇ ଭାଗ୍ୟ ଯେ ମୁଁ ସାମାନ୍ୟ ମଣିଷ ହେଇକରି ଆପଣ ସ୍ୱସ୍ଥରେ ମୋତେ ମହାପ୍ରସାଦ ଖୁଆଇଲେ, ଆପଣ ନିଜେ ମୋ ସ୍ତ୍ରୀ ପାଇଁ ବାନ୍ଧିକିରି ମହାପ୍ରସାଦ କୁଡ଼ୁଆ ଧରଉଛନ୍ତି। ସେ କାଲିଠୁ ଆପଣ ଯେତେବେଳେ ଚିନ୍ତା କରୁଛନ୍ତି, ଆମ ପାଇଁ ଚିନ୍ତା କରୁଛନ୍ତି, ଆପଣ ଯେତେବେଳେ ଆମ ପାଇଁ ଅଛନ୍ତି, ଜୀବନ ହାରିବା ପାଇଁ ଆମେ କିଏ? ସବୁ ପାଇଗଲି ପ୍ରଭୁ, ସବୁ ପାଇଗଲେ। ମାଟିକି ଦରାଣ୍ଡି ପକାଉଥାନ୍ତି, ସେଇ ମାଟିକି ଆଣି ମୁଣ୍ଡରେ ବୋଳି ହେଇ ପଡ଼ୁଥାନ୍ତି। ଆପଣ ତ ଏଇଠି ଥିଲେ, ଏଇ ମୁହୂର୍ତ୍ତରେ ଏଇଠି ଥିଲେ, ଏଇଠି ହିଁ ଆପଣଙ୍କର ଶ୍ରୀପଦ ଥିଲା, ଏଇଠି ହାତରେ ଆପଣ ମୋତେ ଖୁଆଇ ଦେଇ ଯାଇଛନ୍ତି। ଯେଉଁ ହାତରେ, ଯେଉଁ ମହାବାହୁରେ ମୋତେ ଖୁଆଇକିରି ଯାଇଛନ୍ତି, ସେ ଜୀବନ ତ ସାରା ଜନ୍ମ ପାଇଁ ମୁକ୍ତି ପାଇଗଲା। ଆଉ କ'ଣ ଆତ୍ମହତ୍ୟା, କ'ଣ ଏଇ କ'ଣ? ବିକଳ ହେଇ ସେ ମାଟିକି ମୁଣ୍ଡରେ ବୋଳି ପକାଉଥାନ୍ତି, ଦେହରେ ବୋଳି ପକାଉଥାନ୍ତି। ସେ ମହାପ୍ରସାଦ ଯେଉଁ ଧରିଥାନ୍ତି କୁଡ଼ୁଆ ସ୍ତ୍ରୀଙ୍କ ପାଇଁ ଆଣିବା ପାଇଁ, ତା ଦେହରେ ସେ ମାଟିକି ମିଶାଇ ଦେଉଥାନ୍ତି, ଏଇ ପ୍ରଭୁଙ୍କ ପାଦ ଧୂଳି ମୋ ସ୍ତ୍ରୀ ଟିକେ ପାଇବ, ପୁଅ ଟିକେ ପାଇବ। ସେଠୁ ବିକଳ ହେଉଥାନ୍ତି ଇଏ। ତାପରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ମନରେ ଏତେ ଖୁସି ଥାଏ ଯେ ଏତେ ଖୁସି ଥାଏ, ମହାପ୍ରଭୁଙ୍କୁ ଅନେଇଥାନ୍ତି, ବାସ୍ କହୁଥାନ୍ତି ମହାପ୍ରଭୁ ଆପଣ ହିଁ ଅଛନ୍ତି, ଆପଣ ହିଁ ଅଛନ୍ତି, ଆପଣ ହିଁ ଅଛନ୍ତି, ଆପଣ ହିଁ ଅଛନ୍ତି। ମୁଁ କେତେ ଅଜ୍ଞାନୀ, ମୁଁ ଜୀବନକୁ ଆପଣ ମୋତେ ଏତେ ଭଲ ପାଆନ୍ତି ମହାପ୍ରଭୁ, ଆପଣ ଏତେ ଭଲ ପାଆନ୍ତି, ସାମାନ୍ୟ ମଣିଷଟାକୁ ଆପଣ ଏତେ ଭଲ ପାଆନ୍ତି। ଆପଣ ଗୋଟେ ମଣିଷର ସଂସାରକୁ ବଞ୍ଚେଇବା ପାଇଁ ରତ୍ନ ସିଂହାସନ ଛାଡ଼ି ଦିଅନ୍ତି। କୋଟି କୋଟି ଲୋକଙ୍କ ଭିତରେ କୋଟି କୋଟି ଲୋକଙ୍କର ଯଦି ଜୀବନକୁ ଯଦି କିଏ ବଞ୍ଚେଇ ପାରେ, ସିଏ ହିଁ କେବଳ ମୋ ମହାପ୍ରଭୁ। କୋଟି କୋଟି ଲୋକ ଭିତରେ କୋଟି କୋଟି ଜୀବନକୁ, ତାଙ୍କୁ ଭଲ ପାଉଥିବା ଜୀବନଟାକୁ ଯେତେ ଗୋଟି ହେଲେ ବି ସେ ପ୍ରତି କ୍ଷଣରେ କେତେ ଗୋଟି ଲୋକଙ୍କର ଜୀବନ ବଞ୍ଚେଇ ଦିଅନ୍ତି, ନିଜେ ସ୍ୱୟଂ ରତ୍ନ ସିଂହାସନ ଛାଡ଼ି ଦିଅନ୍ତି। ତପସ୍ୟା କରିନଥିବା ଲୋକ ତପସ୍ୟା କରିବା ଦରକାର ନାହିଁ, ଯୁଗ ଯୁଗ ଧରି ତାଙ୍କୁ ଧ୍ୟାନ କରିବା ଦରକାର ନାହିଁ, ବର୍ଷ ବର୍ଷ ଧରି ତାଙ୍କୁ ମନ୍ତ୍ରରେ ବାନ୍ଧି ରଖିବା ଦରକାର ନାହିଁ। ଯେଉଁ ମନ୍ତ୍ର ଆମେ ଜାଣିନାହୁଁ ଘୋଷିକିରି ତାଙ୍କ ଆଗରେ ତାଙ୍କ ସ୍ମୃତିଗାନ କରୁଛୁ, ଯେଉଁ ମନ୍ତ୍ରକୁ ଆମେ ନିଜେ ଜାଣିନାହୁଁ, ତାର ଅର୍ଥ କ'ଣ ଜାଣିନାହୁଁ, ନିଜେ ଜାଣିନଥିବା ଘୋଷୁଥିବା ମନ୍ତ୍ରକୁ ତାଙ୍କ ଆଗରେ ପଢ଼ିଲେ ସିଏ ବା କ'ଣ ବୁଝିବେ? ଆମେ ଯାହାକୁ ବୁଝିନୁ ସିଏ କ'ଣ ବୁଝିବେ? ଆମେ କେଉଁ ଶାସ୍ତ୍ରଜ୍ଞ ଯେ କେଉଁ ମନ୍ତ୍ରକୁ ଆମେ ଘୋଷିଥିବା ମନ୍ତ୍ରକୁ, ଯେଉଁ ମନ୍ତ୍ରର ଅର୍ଥ ଆମେ ଜାଣିନାହୁଁ, ତାକୁ ଘୋଷିକିରି ଆମେ ନିଜେ ଜାଣିନଥିବା ମନ୍ତ୍ରକୁ ଯଦି ତାଙ୍କ ଆଗରେ ପଢ଼ିବୁ, ସେ କ'ଣ ବୁଝିବେ? କେବଳ ବୁଝନ୍ତି ଭାବକୁ, ବୁଝନ୍ତି ଲୁହକୁ, ବୁଝନ୍ତି ଭଲ ପାଇବାକୁ, ବୁଝନ୍ତି ତାକୁ ହିଁ ଝୁରନ୍ତି, ସେଇଥିରେ ସେ ଟାଣି ହେଇ ଆସନ୍ତି। ସେହି ତ ମୋ ମହାପ୍ରଭୁ ଭାବର ଆଞ୍ଜୁଳାଏ ଭାବ ସିଏ, କୋହର ପସରାଏ କୋହ ସିଏ। କେବଳ ତାଙ୍କୁ ଝୁରିବାରେ ଭଲ ପାଇବା ଥାଏ, ଝୁରିବାରେ ଆନନ୍ଦ ଥାଏ। ଆପରେ ସେ ଅବଢ଼ା କୁଡ଼ୁଆ ଧରିଛନ୍ତି, ଯେଉଁଥିରେ ମହାପ୍ରସାଦ ଅଛି, ଆସିଛନ୍ତି। ତାଙ୍କ ସ୍ତ୍ରୀ ସେଇ ଜାଗାରେ ଅପେକ୍ଷା କରିଥାନ୍ତି ତାଙ୍କୁ ବସି, କୋଉଠୁ ଅବଢ଼ା କେଉଁଠୁ ପାଇଲ ନା କିଛି କହନା, ଆମ ଜୀବନକୁ ସେ ଧନ୍ୟ କରିଦେଇଛନ୍ତି। ଆପରେ ଆଧରେ ଏ ମହାପ୍ରସାଦରେ ଶ୍ରୀ ପୟରର ଧୂଳି ବାଜିଛି, ଆଜି ମୋ ମୁଣ୍ଡକୁ ତାଙ୍କ ମହାବାହୁରେ ଆଉଁସିଛନ୍ତି, ଆଜି ମୋତେ ବସି ସେ ଖୁଆଇଛନ୍ତି, ବଞ୍ଚିବାର ରାହା ମୋତେ ଦେଖେଇଛନ୍ତି। ତାପରେ କହିଛନ୍ତି, କହିଲେ ଆମେ ଆମ ପାଖରେ ତ ମହାପ୍ରଭୁ ଅଛନ୍ତି, ଆମେ ସିଏ ତ ଆମକୁ ବାଟ କଢ଼େଇ ଦେବେନି, ଆମକୁ ବଞ୍ଚେଇ ଦେବେନି, ଏ ପିଲାକୁ ମଣିଷ କରିବେନି, ସବୁ କରିଦେବେ। ସେମିତି କିଛି ଦିନେ ଦୁଇ ଦିନ ପରେ ସେଇ ହିଁ ପରମ କୃପା, ଯେତେବେଳେ ମହାପ୍ରଭୁ ନିଜେ ଆସି ତାଙ୍କୁ ବାଟ ଦେଖେଇଛନ୍ତି, ସବୁ ତ ସିଏ ହିଁ ତାଙ୍କରି କିଛି ସୁଚିନ୍ତିତ ଥିବ, ଚିନ୍ତା ଶକ୍ତିର ଥିବ। ତାଙ୍କର କିଛି ସାଙ୍ଗ ଆସୁଛନ୍ତି, ଅତି ଅନ୍ତରଙ୍ଗ ସାଙ୍ଗମାନେ ଆସୁଛନ୍ତି ପିଲାଦିନର, ସେମାନେ ସବୁ କଟକର ପ୍ରତିଷ୍ଠିତ ବ୍ୟବସାୟୀମାନେ। ସେମାନେ କହିଛନ୍ତି, ଯାହା ତୁମ ପରିବାରରେ ଯାହା ଘଟିଛି ଆମେ ବାହାରୁ ଶୁଣିଲୁ, ଏତେ ଅନ୍ୟାୟ ହେଇଛି ତୋ ପ୍ରତି, ତୁ କାହିଁ ବ୍ୟସ୍ତ ହେଉଛୁ, ତୁ କାହିଁ ବ୍ୟସ୍ତ, ଆମେ ଅଛୁ ନା ତୋ ପାଇଁ, ତୋ ମହାପ୍ରଭୁ ଅଛନ୍ତି ନା ତୋ ପାଇଁ। ବାସ୍ ଏତିକି ଭାବେ, ଆମେ ମହାପ୍ରଭୁଙ୍କ ସେବା କରିବା ପାଇଁ ଆଇଛୁ, ତୋର ସେବା କରିଦେଲେ, ସେବା ନୁହେଁ ଆମେ ବନ୍ଧୁର କର୍ତ୍ତବ୍ୟ କରିଦେଲେ ଆମକୁ ଲାଗିବ ଯେ ତୁ ଭାବେନା ଯେ ତୁ ଆମଠୁ ଟଙ୍କା କିଛି ନେଲୁ ବୋଲି, ଆମ ମନରେ ଗୋଟେ ସେ ଦୃଢ଼ ବିଶ୍ୱାସ ଆସିବ, ମହାପ୍ରଭୁଙ୍କୁ ପ୍ରାଣ ଭରି ଭଲ ପାଉଥିବା ଆମ ସାଙ୍ଗର ଆମେ କିଛି କରିପାରିଲୁ, ଉଧାର ରୂପରେ ତୁ ଏ ପଇସା ରଖ, ତୋର ଯେତେବେଳେ ଠିକ୍ ହେଇଯିବ ସେତେବେଳେ ତୁ ଆମକୁ ଫେରେଇ ଦେବୁ, ତୁ ସୁଧ ସହିତ ଫେରେଇବୁ। ତୁ ଆମେ ଜାଣିଛୁ ତୁ କାହା ଦୟାରେ କି ଇଏରେ ବଞ୍ଚିବା ପାଇଁ ତୋର ସ୍ୱାଭିମାନ ବହୁତ। ତାପରେ ସେ କିଛି ପଇସା ନେଇଛନ୍ତି, ଯେହେତୁ ଆଗରୁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଥିଲେ, ସେଇ ପଇସାରେ ଆରମ୍ଭ କରିଛନ୍ତି। ଏଇ 7 8 ବର୍ଷ 10 ବର୍ଷ ଭିତରେ କଟକର, ମୋ ନାଁ କହିବିନି, ଗୋଟେ ବହୁତ ବଡ଼ କମ୍ପାନୀର ସେ ଅଲ୍ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର। ପଇସା ତ ବଡ଼ ଜିନିଷ କିଛି ନୁହେଁ, ପଇସା ତ ସମସ୍ତେ କମାଉଛନ୍ତି, କିଏ ଅଧିକା କମାଉଛି ଇଏ କରୁଛି। ଭାବ ତାଙ୍କର କେବେ ନିଅଣ୍ଟ ହେଇନି, ତାଙ୍କ ସ୍ତ୍ରୀଙ୍କର ଭାବ କେବେ ନିଅଣ୍ଟ ହେଇନି। ମୁଁ ଶୁଣିଛି, ଯାଇଛି, ତାଙ୍କ ଧର୍ମପତ୍ନୀ ମୋତେ ଭାଇ ବୋଲି ଡାକନ୍ତି, ଭାଇ ବୋଲି ଡାକ। ମୁଁ ଥରଟିଏ ଯାଇଛି ତାଙ୍କ ଘରକୁ, ମହାପ୍ରସାଦ ଆସିଥିଲା, ଅକସ୍ମାତ ମୋତେ ଡାକିଥିଲେ, ମୁଁ ପହଞ୍ଚିଥିଲି। ମୁଁ ସେଇଠି ତାଙ୍କ ସ୍ୱାମୀଠୁ ଶୁଣିଛି, ଯଦି ସୁନା ଦୋକାନ ଯାଆନ୍ତି ନିଜ ପାଇଁ କିଛି କିଣିବା ପାଇଁ, କିଣିକି ତ ଆଣନ୍ତି କିନ୍ତୁ ଆଜି ଯାଇ ପିନ୍ଧି ନାହାନ୍ତି। ବହୁତ ସୁନା ଗହଣା ଆଣିଛନ୍ତି କିନ୍ତୁ ଆଜି ଯାଇ ପିନ୍ଧି ନାହାନ୍ତି। ଯେତେବେଳେ ଆଣିକିରି ଆସନ୍ତି ତାଙ୍କ ପାଇଁ, ଯେତେବେଳେ ଘରକୁ ଆଣନ୍ତି, ତାଙ୍କୁ ଲାଗେ ଯେ ଏ ମୋ ପାଖରେ ତ କାଳିଆ ସୁନା ଅଛି, ମୁଁ ଏ ସୁନା ପିନ୍ଧିକିରି କ'ଣ ସୁନ୍ଦର ଦେଖାଯିବି, ତାକୁ ସୁନ୍ଦର କରିପାରିଲେ ମୋତେ ହିଁ, ମୁଁ ହିଁ ମୋ ମନରେ ସୁନ୍ଦର ଆସିବ। ତେଣୁ ସେ ପୁଣି ଯାଆନ୍ତି ମହାପ୍ରଭୁଙ୍କ ପାଇଁ କିଛି ଗୋଟେ ଅଳଙ୍କାର ଆଣନ୍ତି, ଗହଣା ଆଣନ୍ତି, ତାଙ୍କୁ ସଜାନ୍ତି। ତାଙ୍କୁ ସଜେଇବା ଭିତରେ ଇଏ ଯେଉଁ ଗହଣା ଆଣିଥିବେ ତାକୁ ପିନ୍ଧିବାକୁ ଭୁଲି ଯାଇଛନ୍ତି, ପ୍ରତି ମାସରେ ସେମାନେ ଆସନ୍ତି, ତାଙ୍କ କାଳିଆ ପୁଅ ପାଖକୁ ଆସନ୍ତି, ତାଙ୍କୁ ଦେଖନ୍ତି, ଝୁରନ୍ତି। ପ୍ରତି ମାସରେ 5-6 ଥର ମହାପ୍ରସାଦ ସେବନ କରନ୍ତି। ଆଉ ତାଙ୍କ ପରିଚୟ ଲୋକମାନଙ୍କ ପାଖକୁ ମହାପ୍ରସାଦ ପାଇବା ପୂର୍ବରୁ ତାଙ୍କ ଘରକୁ ପଠାନ୍ତି, ଆଜି ମହାପ୍ରଭୁଙ୍କ ପାଖରୁ ମହାପ୍ରସାଦ ଅଣା ହେଇଥିଲା, ଆପଣମାନେ ଟିକେ ପାଇକରି ଖୁସି ହେଲେ ଆମମାନଙ୍କ ପେଟ ପୁରିଯିବ। ଏହି ତ ଭଲ ପାଇବା। ମହାପ୍ରସାଦକୁ ଆପଣ ଯେତେ ଶ୍ରଦ୍ଧାରେ ବାଣ୍ଟି ଚାଲିଥିବେ, ସେ ଯେଉଁ ଭାବ ଆସୁଥିବ, ଭଲ ପାଇବାର ଭାବ ଆସୁଥିବ, ସେ ଭାବ ଭିତରେ ଗୋଟେ ଅନ୍ତରର ଦୃଢ଼ ବିଶ୍ୱାସ ଆସେ, ମହାପ୍ରଭୁ ତ ଅଛନ୍ତି ନା, ମହାପ୍ରଭୁ ତ ଆମ ପାଇଁ ଅଛନ୍ତି। ଯେଉଁ ଦୃଢ଼ ବିଶ୍ୱାସ ପାଇଁ ମଣିଷ ଜୀବନର ଯେତେ କଷ୍ଟ ଆସୁ ତାକୁ ସୁରୁଖୁରୁରେ ସୁଦୃଢ଼ ସହିତ ଦୃଢ଼ ଆତ୍ମବଳ ସହିତ ଉପରକୁ ଉଠିଯିବାକୁ ହେଲେ ସେଇ ଗୋଟାଏ ପଦର କଥା ମନକୁ ଆହୁରି ଆଗକୁ ନେଇଯାଏ, ମରଣ ଲୋକକୁ ପୁଣି ଜୀବନ ଦେଇଦିଏ ଗୋଟାଏ କଥା, ମହାପ୍ରଭୁ ତ ଅଛନ୍ତି ନା। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଯେତେ ଦୁଃଖ ଆସିଲେ ବି ସେମିତି ତାକୁ ଝୁରୁଥାନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଛନ୍ତି ନା। ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।